ମୁଁ ଏବେ ଆସିଛି ଗୋରୁ ନେବା ପାଇଁ। ତ ଗୋରୁ ଗୁଡ଼ା ଏଇଠି ଚରୁଛନ୍ତି। ତ ମୁଁ ଏଇଟା ମୋର ଫାଷ୍ଟ ବ୍ଲଗ୍। ମୁଁ ଜୀବନରେ କେବେ ବ୍ଲଗ୍ କରିନଥିଲି। ସମସ୍ତଙ୍କୁ ଦେଖିଲା ପରେ ମୁଁ ବି ଭାବିଲି ମୁଁ ବି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଛି ଏବେ ନୂଆ। ତ ଲୋକମାନେ ଦେଖୁଛନ୍ତି, ମୋତେ ଟିକେ ଲାଜ ଲାଗୁଛି। ଚାଲନ୍ତୁ ଦେଖିବା, ଆସ ଗୋରୁ ଗୁଡ଼ା ଚରଉଛନ୍ତି। ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଗୋରୁ ଆଉ ଗୋଟେ ସେଇଟା। ଆଉ ଗୋଟେ ଥିଲା, ସେଇଟା କୁଆଡ଼େ ପଳେଇଛି। ଏଇଟା ହେଉଛି ଗୋଟେ ଘର ଟାଇପ୍ର। ଏଇଠି ଇଟା ବନାଉଥିଲେ, ଏବେ କାମ ହେଉନି। ଆଉ ଗୋଟେ ତୁମମାନଙ୍କୁ ଦେଖାଉଛି, ଏଇ ଯେଉଁ ଘରଟା ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ବିଲ୍ଡିଂ। ଏଇଠି ମାନେ ଭଡ଼ା ନେବା ପାଇଁ ତିଆରି କରୁଛନ୍ତି। ଏପର୍ଯ୍ୟନ୍ତ ହେଇନାହିଁ, ହେବ ଆଉ କିଛି ଦିନ ପରେ ହେବ। ମାର୍କେଟ କମ୍ପ୍ଲେକ୍ସ ଟାଇପ୍ର କରିବେ। ମୁଁ କେମିତି ଲାଗୁଛି, ମୋର ବ୍ଲଗ୍ କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ।